ଶୀଘ୍ର ବଦଳିବ ରାଜ୍ୟର ତିନି ପ୍ରମୁଖ ଦଳଙ୍କ ରାଜ୍ୟ କାର୍ଯ୍ୟାଳୟର ଚିତ୍ର। ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେବ ଉଭୟ ବିଜେଡି, ବିଜେପି ଓ କଂଗ୍ରେସର କାର୍ଯ୍ୟାଳୟ। ପ୍ରତ୍ୟେକ ଜିଲ୍ଲା ସ୍ତରରେ ବି ଖୋଲିବ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ। ବିଜେଡି ଓ ବିଜେପି ପକ୍ଷରୁ ପ୍ରସ୍ତୁତ ହୋଇସାରିଛି ବ୍ଲୁପ୍ରିଣ୍ଟ। 12 ତାରିଖରେ ବିଜେଡି ନୂଆ କାର୍ଯ୍ୟାଳୟର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଅଧୁନା ସହର ସହ ତାଳ ଦେଇ ଅତ୍ୟାଧୁନିକ ବ୍ୟବସ୍ଥା ଆପଣେଇବାକୁ ଯାଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଆସନ୍ତା ବର୍ଷେରୁ 2 ବର୍ଷ ମଧ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ବଦଳାଇବେ ସେମାନଙ୍କ ରାଜ୍ୟ କାର୍ଯ୍ୟାଳୟର ରୂପରେଖ। ୟୁନିଟ୍ 6ରେ ଥିବା VIR 3 କ୍ୱାର୍ଟର୍ସରେ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଚାଲୁଥିବା ବେଳେ ଏବେ ଏହାର ସମ୍ପ୍ରସାରଣ ଓ ନୂଆ କାର୍ଯ୍ୟାଳୟ ପାଇଁ ଯୋଜନା କରିଛି ଦଳ। ଯାହାକୁ ଦୃଷ୍ଟିରେ ରଖି ୟୁନିଟ୍ 6ରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ଆବଣ୍ଟନ ହେଉଥିବା କ୍ୱାର୍ଟର୍ସ V2/1 ଏବଂ V2/2କୁ ନେଇଛି ଶାସକ ଦଳ। ଏହି 2ଟି କ୍ୱାର୍ଟର୍ସର ଜମି ବିଜେଡିକୁ ଲିଜ୍ ଆକାରରେ ଦିଆଯିବା ପରେ ବିଜେଡି ଏହାକୁ ଫ୍ରି ହୋଲ୍ଡ କରିନେଇଛି। ଏବେ ଏଠାରେ ନୂଆ କୋଠା ନିର୍ମାଣ ହେବ, ଏଥିପାଇଁ ଡିଜାଇନ୍ ପ୍ରସ୍ତୁତ ବି ହୋଇସାରିଛି। ଡିଜାଇନ୍ ଅନୁଯାୟୀ ଏବେ ଥିବା କାର୍ଯ୍ୟାଳୟ ପଛ ପାର୍ଶ୍ୱରେ ଏହା ନିର୍ମାଣ ହେବ। କୋଠାର ବେସମେଣ୍ଟ ଓ ତଳ ମହଲା ପାର୍କିଂ ପାଇଁ ରହିବ, ବାକି 3 ମହଲା ଦଳୀୟ କାର୍ଯ୍ୟରେ ବ୍ୟବହାର ହେବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ରୁମ୍, ବିଜେଡି ଆଇଟି ସେଲ୍, ଷ୍ଟୁଡିଓ, କ୍ୟାଣ୍ଟିନ୍, ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସୁବିଧା ରହିବ। ତେବେ ଆସନ୍ତା ରଥଯାତ୍ରା ଅବସରରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ରାଜ୍ୟ କାର୍ଯ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପଲିଟିକାଲ ପାର୍ଟି କିମ୍ବା ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ ନୁହେଁ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ। ତେଣୁ ଡିଷ୍ଟ୍ରିକ୍ଟରେ କରାଗଲେ ଲୋକଙ୍କ ସାଙ୍ଗେ ଯୋଡ଼ି ହୋଇ ରହିବାର ଆହୁରି ଅଧିକ ଚାନ୍ସେସ୍ ମିଳିବ, ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା। ସେପଟେ ବିଜେପି ମଧ୍ୟ ତାର ରାଜ୍ୟ କାର୍ଯ୍ୟାଳୟର ରୂପରେଖ ବଦଳାଇବା ପାଇଁ ଯୋଜନା ଆରମ୍ଭ କରିଛି। ଜନପଥ କଡ଼ରେ ୟୁନିଟ୍ 3ରେ ସରକାରୀ କ୍ୱାର୍ଟର୍ସ, 4R 3/1 ଏବଂ 3/2ରେ ଚାଲିଥିବା ବିଜେପି ରାଜ୍ୟ କାର୍ଯ୍ୟାଳୟ ବି ନୂଆ ରୂପ ନେବ। ଏଥିପାଇଁ ଦଳ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗରେ ଅର୍ଥ ଜମା କରି ଜମି କିଣା ଯାଇଛି। ଏହି ନୂଆ କାର୍ଯ୍ୟାଳୟରେ ଭୂତଳ ପାର୍କିଂ ବ୍ୟବସ୍ଥା ରହିବା ସହ ସମ୍ପୂର୍ଣ୍ଣ କୋଠାରେ ୱାଇଫାଇ ସଂଯୋଗ ରହିବ। ଏକାଧିକ ସମ୍ମିଳନୀ କକ୍ଷ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ରୁମ୍, ଆଇଟି ସେଲ୍, ଷ୍ଟୁଡିଓ, କ୍ୟାଣ୍ଟିନ୍, ଲାଇବ୍ରେରୀ ଆଦି ରହିବ। କେଉଁ ମହଲାରେ କ'ଣ ରହିବ, କିଏ କେଉଁଠି ବସିବେ, ଏହାର କାରୁକାର୍ଯ୍ୟ କିପରି ଆକର୍ଷଣୀୟ ହେବ ସେ ନେଇ ତର୍ଜମା ଚାଲିଥିବା ଦଳ ପକ୍ଷରୁ କୁହାଯାଇଛି। ଆଉ ଅନ୍ୟପଟେ କଂଗ୍ରେସ ବି ତାର ପୁରୁଣା କାର୍ଯ୍ୟାଳୟର ଚିତ୍ର ବଦଳାଇବାକୁ ଯୋଜନା କରିଛି। କାର୍ଯ୍ୟାଳୟ ଗୁଡିକ ସଂଗଠିତ ଭାବରେ ହେଲେ ଲୋକଙ୍କର ସେବା ଆହୁରି ଭଲ ଭାବରେ କରିହେବ। ସେ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଜିଲ୍ଲାରେ ସରିଛି, ଅନେକ ଗୁଡ଼ିଏ ଜିଲ୍ଲାରେ କାମ ଚାଲିଛି। ମୁଁ ଭାବୁଛି ପାଖାପାଖି ବର୍ଷେ 1.5 ବର୍ଷ ଭିତରେ ସବୁ ଜିଲ୍ଲା ଗୁଡ଼ିକର କାର୍ଯ୍ୟାଳୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ, ରାଜ୍ୟ ମୁଖ୍ୟାଳୟ ବି ପରିବର୍ତ୍ତନ ହେବ। ଆମର ମଡର୍ଣ୍ଣାଇଜ୍ କରିବା ପାଇଁ ପ୍ରସ୍ତାବ ସରିଛି। ପଛପଟେ ଆମର ହେବ 4 ତାଲା ଘର, ଷ୍ଟୁଡେଣ୍ଟଙ୍କ ପାଇଁ ଅଲଗା ହେବ, ଆମର ମହିଳାଙ୍କ ପାଇଁ ଅଲଗା ହେବ, ଯୁବକଙ୍କ ପାଇଁ ଅଲଗା ହେବ, ସେବା ଦଳ ପାଇଁ ଅଲଗା ହେବ, ସୁନ୍ଦର ଭାବେ ହେବ, ଆମର 4 ତାଲା ହେବ। ଚର୍ଚ୍ଚା ହେଉଛି 2024 ନିର୍ବାଚନ ପୂର୍ବରୁ ଉଭୟ ଦଳ ସେମାନଙ୍କର ଘର ସଜଡ଼ା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଗକୁ ନିର୍ବାଚନ ଋତୁ ଆସୁଥିବାରୁ ଅଧିକ ଲୋକଙ୍କ ଭିଡ଼ ଓ ବଡ଼ ବଡ଼ ମିଟିଂକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।